ଦେଖନ୍ତୁ, ଦୁଇ ଦୁଇଟି ନାହାକା ଚକ ଅଖ ସମ୍ପୂର୍ଣ୍ଣ ଭାବେ ଡେରା ନୀତି ଶେଷ ହୋଇସାରିଲାଣି, ମାନେ ଚକ ଅଖ ସଂଯୋଗ ହୋଇସାରିଲାଣି। ଯେମିତି ଆମେ କହିପାରିବା, ଶ୍ରୀ ବଳଭଦ୍ରଙ୍କର ଦୁଇଟି ନାହାକା ଚକ ଏବଂ ନନ୍ଦିଘୋଷ ରଥ ଶ୍ରୀ ଜଗନ୍ନାଥଙ୍କର ଚାରୋଟି ନାହାକା ଚକ ଏବଂ ଦେବୀ ସୁଭଦ୍ରା ଦର୍ପଦଳନ ରଥର ଚାରୋଟି ନାହାକା ଚକ, ସେ ନାହାକା ଚକ ସମ୍ପୂର୍ଣ୍ଣ ହୋଇଯାଇଛି। ଏବଂ ତାପରେ ରହିଲା ପଡି ନାହାକା ଚକ, ସିଏ ମଧ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି। ତାପରେ ବଡ ଉଛୁଳା ଚକ, ସିଏ ମଧ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି। ଏବେ ଯୋଉ ସାନ ଉଛୁଳା ଚକ, ଯାହାକୁ କି ବ୍ରେକ୍ ଚକ କୁହାଯାଏ, ସେ ବ୍ରେକ୍ ଚକର ଅଖ କାର୍ଯ୍ୟ ଦେଖିପାରୁଥିବେ, କିଭଳି ଭାବେ ଅଖ କାର୍ଯ୍ୟ କରାଯାଉଛି। ଏବଂ କାରଣ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସଭା ଆଗ ଚକ ଏବଂ ଆଗ ଚକରେ ବ୍ରେକ୍ ମାଡ଼ ହୋଇଥାଏ। ଏବଂ ଅନେକ ସମୟରେ ଆମେ ଦେଖିଛୁ, ବ୍ରେକ୍ ମାଡ଼ରେ ମଧ୍ୟ ଯୋଉ ଚକ ସାନ ଉଛୁଳା ଚକ ଅନେକ କ୍ଷତିଗ୍ରସ୍ତ ମଧ୍ୟ ହେଇଥାଏ। ଆମ ସହିତ କାର୍ତ୍ତିକ ଭୋଇ ଅଛନ୍ତି। ପୁରା ବିସ୍ତୃତ ଭାବେ କୁହନ୍ତୁ, କଣ କଣ ସବୁ କାର୍ଯ୍ୟ ଚାଲିଛି? ଆଜି ସକାଳୁ ସକାଳୁ ଆମେ ଦେଖୁଛୁ, ବେଶ ଆଧ୍ୟାତ୍ମିକ ଏବଂ ଗୋଟେ ଭାବନା ଭିତରେ ସମସ୍ତେ ଲାଗି ପଡିଛନ୍ତି କାମ। ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ଆଜି ଆମର ରଥ ଖଳାରେ ଅଖ, ବ୍ରେକ୍ ଅଖ ଆଜି ହଣା ଚାଲିଛି। ତାପରେ ଆମର ଚଉତା ବି ହଣା ଚାଲିଛି। ଆଉ ଆମର 39 ଗୋଟି ଆମେ ସିଙ୍ଗଡ଼ା ବାଡ଼େଇ ଦେଇଛୁ। ଆଜି ଆମର ସିଙ୍ଗଡ଼ା ବାଡ଼ିଆ ଶେଷ ହେବ। ଆଉ ଗୋଟେ ଗୋଟେ ତିନି ରଥର ସିଙ୍ଗଡ଼ା ବାଡ଼ିଆ ହେବ। ସିଙ୍ଗଡ଼ା ବାଡ଼ିଆ ସରିଲା ପରେ ମହାପ୍ରଭୁଙ୍କର 14 ଗୋଟି, ଆମର 13 ଗୋଟି ଚକ ସରିଯାଇଛି। ଆଉ ତିନି ଗୋଟି ଚକ ଅଛି ବାକି। ସେ ସବୁ ଆଉ 2 ଦିନ ଭିତରେ ସବୁ କମ୍ପ୍ଲିଟ୍ ହେଇଯିବ। ଏଇ ଆଉ ପ୍ରକାର ସବୁ କଣ କଣ ଚାଲିଛି କାର୍ଯ୍ୟ? ଯେହେତୁ ଏଇ ଯୋଉ ସାନ ଉଛୁଳା ଚକର ବ୍ରେକ୍ ଅଖ ବ୍ରେକ୍ ଅଖ ହଣା ଚାଲିଛି ଏବଂ ସିଆଡ଼େ ବଡ଼ ଅଖ, ନାହାକା ଅଖ ସିଏ ହଣା ସରିଛି ଏବଂ ବଡ଼ ଉଛୁଳା ଅଖ ହଣା ହେଉଛି, ପଡ଼ି ନାହାକା ଅଖ ହଣା ହେଉଛି। ଏହି ପ୍ରକାର ଆମର ଆଠ ଗୋଟି ଅଖ ହଣା ଚାଲିଛି ଏବଂ ସୁଭଦ୍ରାଙ୍କ ବାଡ଼ରେ ଛଅ ଗୋଟି ଅଖ, ଏହି ପ୍ରକାର ଏମିତି ତାଙ୍କର ହଣା ଚାଲିଛି। ଆଉ ମା ଠାକୁରଙ୍କ ବାଡ଼ରେ ସାତ ଗୋଟି ଅଖ, ଏହି ପ୍ରକାର ଆମର ତାଙ୍କର ବି ହଣା ଚାଲିଛି। ନିଶ୍ଚିତ, ଇଏ ହଉଛି ପୁରା ପରିବେଶ। ଆମ ସହିତ ବିଜୟ ମହାପାତ୍ର ଅଛନ୍ତି। ବିଜୟ ମହାପାତ୍ରଙ୍କ ଠାରୁ ଜାଣିବା ଯେ ଏଇ ଯୋଉ କାଠିରେ ମାପ କରୁଥିଲେ, ତାର ତତ୍ଵଟା କଣ? ଏଇଥର ଗୋଟେ ଏଇଟା ହେଉଛି ଆଜ୍ଞା ହାତ କାଠି। ଏଇ ହାତ କାଠି ମାପରେ ଆମେ ସମ୍ପୂର୍ଣ୍ଣ ରଥ ତିଆରି କରୁ। ଆମର କୌଣସି ଇଞ୍ଚ ଫୁଟ ମାପ ଏଥିରେ ନାହିଁ। ଏଇ ହାତ କାଠି ମାପରେ ସବୁ ତିଆରି ହୁଏ। ଏଥିରେ ହାତ ଆଙ୍ଗୁଳ ମାପ ଅଛି। ସେ ହାତ ଆଙ୍ଗୁଳ ମାପରେ ସବୁ ଜିନିଷ ତିଆରି କରାଯାଏ। ଆଜି ସବୁ କଣ ସବୁ କାର୍ଯ୍ୟ ଚାଲିଛି? ଆଜି ଆମର ଦେଖନ୍ତୁ, ମାନେ ଆମର ଭୂଇଁ କାଠ ହଣା ଚାଲିଛି, ଅଖ ହଣା ଚାଲିଛି। ଅଖ ଖଳାରେ ହଣା ଚାଲିଛି। ଆଉ ବାହାରେ ଅଖ ହଣା ହେଉଥିଲା, କାଲି ବି ଅଖ ହଣା ହେଉଥିଲା। ବର୍ତ୍ତମାନ ଆଜି ଖଳାରେ ଅଖ ପଡ଼ିକି ହଣା ହେଉଛି। ଆଉ କିଛି ସମୟ ପରେ ପୁଣି ବାହାରେ ବି ଯେଉଁ ଅଖ ପଡ଼ିଛି, ଆମର ଆଠଟି ଅଖ, ଆଠଟି ଅଖରୁ ଗୋଟିଏ ଅଖ ସମ୍ପୂର୍ଣ୍ଣ ହେଇକି ଭଉଣୀ ଦିନ ଚକ ଅଖ ଡେରା ହେଇଯାଇଛି। ଆଉ ସାତଟି ଅଖ, ସାତଟି ଅଖରୁ ବର୍ତ୍ତମାନ ଯୋଡ଼ିଏ ଅଖ ଚାଳିରେ ହଣା ଯାଉଛି। ଆଉ ପାଞ୍ଚଟି ଅଖ ସେପଟେ ପଡ଼ିଛି। ପାଞ୍ଚଟି ଅଖରୁ ଗୋଟିଏ ଅଖ ସମ୍ପୂର୍ଣ୍ଣ ହେଇଛି। ଆଉ ଚାରୋଟି ଅଖ, ଚାରୋଟି ଅଖ ବର୍ତ୍ତମାନ ଆଉ ମାତ୍ର ତିନୋଟି ତୁମ୍ଭରେ ଅର ପିନ୍ଧା ଯିବାର କାର୍ଯ୍ୟ ରହିଛି। ତିନି ତିନି ଆଉ ଅନ୍ୟାନ୍ୟ ଚକ ପାଖାପାଖି ଶେଷ ହେଇଗଲାଣି? ହଁ, ସବୁ ଚକ ପ୍ରାୟ ଶେଷ ହେଲାଣି। ଗୋଟିଏ ଗୋଟିଏ ଚକ ପ୍ରତ୍ୟେକ ରଥର ଅଛି ପଇ ଲାଗିବା ପାଇଁ। ସେ ଚକ ଅର ବାଡ଼ିଆ ହେଲା, ସିଙ୍ଗଡ଼ା ବାଡ଼ିଆ ଶେଷ ହେବ ଆଜି। ଶେଷ ହେଲା ପରେ ତା ଦେହରେ ପଇ ସଂଯୋଗ କରାଯିବ। ସୁଦର୍ଶନ ମେକାପ ବରିଷ୍ଠ ତତ୍ତ୍ୱାବଧାରକ, ଏ ସମସ୍ତ ରଥ ନିର୍ମାଣ କାର୍ଯ୍ୟର ତତ୍ତ୍ୱାବଧାରକ। କିଭଳି ଭାବେ କାମ ଚାଲିଛି? ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଗଲାଣି, ଶେଷ ସ୍ପର୍ଶ ଦଉଛନ୍ତି ମହାରଣା ସେବକ ମାନେ ରଥ ଚକରେ। ନିଶ୍ଚିତ ଭାବରେ ଚକ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ସମସ୍ତ ଚକ ପ୍ରାୟ ଶେଷ। ଆଉ ବର୍ତ୍ତମାନ ଚଉତା କାମ ଚାଲିଛି। ଆଉ ଅଲଗା ରୂପକାର ମାନେ ମଧ୍ୟ ଖୋଦେଇ କାମ କରୁଛନ୍ତି ଏବଂ ଏପଟେ ଆମର କମାରଶାଳାରେ ମଧ୍ୟ କମାରମାନେ ସେମାନଙ୍କର ଲୁହା କଣ୍ଟାମାନ ନିର୍ମାଣ କରୁଛନ୍ତି। ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଚାଲିଛି। ସମସ୍ତ କାର୍ଯ୍ୟ ସୁଚାରୁ ରୂପେ କରାଯାଉଛି।